ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ପୋଡ଼ ପିଠାର ରେସିପି। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଏଇ କପ୍ରେ 2 କପ୍ ଅରୁଆ ଚାଉଳ ନେଇଛି। ତାକୁ ଭଲ ଭାବେ ଧୋଇ ଦେଇକି ମୁଁ 5ରୁ 6 ଘଣ୍ଟା ଏଠି ପାଣିରେ ଭିଜେଇକି ରଖିଛି। କପ୍ ନଥାଏ ତାହେଲେ ଗୋଟେ ଗିନାରେ ବି ମାପିକି ନେଇପାରିବେ। 1 କପ୍ ଗୁଡ଼ ନେଇଛି। ଆଉ ପୋଡ଼ପିଠା ପାଇଁ ଏଠି ମୁଁ ନେଇଛି ଗୋଟେ ନଡ଼ିଆର ଫାଳକୁ କୋରିକି ନେଇଛି, ଆଉ ଗୋଟେ ଫାଳକୁ ମୁଁ ଖଣ୍ଡ କରିକି କାଟିକି ରଖିଛି। ଆଉ ଏଠି ଗୋଟେ ଚାମଚ ପାନମଧୁରୀ ନେଇଛି, ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ନେଇଛି, ଆଉ ଏଠି ହାଫ୍ ଚାମଚ ଗୋଲମରିଚକୁ ଗୁଣ୍ଡ କରିକି ରଖିଛି। ଏଠି ଗୋଟେ ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ରଖିଛି, ଦୁଇଟି ତେଜପତ୍ର ନେଇଛି, ଏଠି 2ରୁ 3 ଚାମଚ ଘିଅ ରଖିଛି, ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି କିଛି ନଡ଼ିଆ ପାତକୁ ରଖିଛି, ଯେମିତି ଲାଷ୍ଟରେ ଆମେ ପିଠା ଉପରେ ସଜେଇବା। ତ ଏବେ ଆମେ ଚାଉଳକୁ ହାଫ୍ କପ୍ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟି ନେବା। ମୁଁ ଏଠି ବାଟି ନେଇଛି, ଆଉ ଗୋଟେ ପାତ୍ରକୁ ମୁଁ ବାହାର କରି ନେଉଛି। ଆଉ ବେଶୀ ପ୍ଲେନ୍ କରିକି ବାଟିବାନି, ଟିକେ ଖଦଡ଼ା ମାନେ ସୁଜି ଭଳି ଥିବ। ମୁଁ ପିଠାକୁ ଏଇ କେକ୍ ଟିନ୍ରେ ପୋଡ଼ିବି। ଯଦି ଏଇଭଳି କେକ୍ ଟିନ୍ ନଥାଏ, ତାହେଲେ ଆମେ ଗୋଟେ ମୋଟା କଢ଼େଇ କିମ୍ବା ପ୍ରେସର କୁକରରେ ବି ପୋଡ଼ି ପାରିବା। ତ ମୁଁ ଏଇ କେକ୍ ଟିନ୍ରେ ଘିଅ ଲଗେଇ ଦେଇକି ରଖିଦେବା। ଘିଅ ଲଗେଇବା ଦ୍ୱାରା ପିଠାଟି ବହୁତ ସହଜରେ ବାହାରିଥାଏ। ଏଠି ଗ୍ୟାସ୍ ଉପରେ ଏବେ କଢ଼େଇ ବସେଇ, ଯେଉଁ କପ୍ରେ ମାପିକି ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ମୁଁ 3 କପ୍ ଆଉ ଅଧା ପାଣି ନେଇଛି, ଆଉ ଅଧା କପ୍ ମୁଁ ଚାଉଳ ବାଟିବାରେ ଦେଇଥିଲି। ମୁଁ ଏଠି ସମ୍ପୂର୍ଣ୍ଣ 2 କପ୍ ଚାଉଳରେ 4 କପ୍ ପାଣି ୟୁଜ୍ କରିଛି। ଏବେ ସେଥିରେ ଆମେ ଗୁଡ଼କୁ ଦେଇଦେବା, ଗୁଡ଼କୁ ଟିକେ ଗୋଳେଇ ଦେବା। ଆଉ ସେଥିରେ ଆମେ ନଡ଼ିଆ କୋରା, ନଡ଼ିଆ ଖଣ୍ଡ, ପାନମଧୁରୀ, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଅଦା କଟା, ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଘିଅ ଦେଇଦେବା, ଆଉ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଭଲ ଭାବେ ଫୁଟି ଆସିଲାଣି। ମୁଁ ଏବେ ଯେଉଁ ତେଜପତ୍ର ପକାଇଥିଲି ତାକୁ ବାହାର କରିନେବା, କାହିଁକିନା ଯେତେବେଳେ ଆମେ ପିଠା କାଟିକି ଖାଇଥାଉ ତ ତେଜପତ୍ରଟା ପାଟିରେ ବାଜିଥାଏ, ଭଲ ଲାଗିନଥାଏ। ତ ସେଥିପାଇଁ ମୁଁ ତେଜପତ୍ର ପାଣିରେ ଭଲ ଭାବେ ଫୁଟି ସାରିଲା ପରେ ବାହାର କରିଦେଲି। ତ ଏବେ ସେଥିରେ ଆମେ ଚାଉଳ ବାଟିକି ଯେଉଁ ରଖିଥିଲେ ସେ ଆଣକୁ ଗୋଟେ ହାତରେ ଢାଳିବା ଆଉ ଗୋଟେ ହାତରେ ମାନେ ମିଶାଇବା। ମନେ ରଖିବେ, ଏତେବେଳେ ଆମକୁ ଗ୍ୟାସ୍ର ଆଞ୍ଚ ମିଡ଼ିୟମରେ ରଖିବାକୁ ପଡ଼ିବ। ତ ଲଗାତାର ଆମେ ଏମିତି ଗୋଳାଇ ଚାଲିବା ପୁରା ବହଳିଆ ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଧୀରେ ଧୀରେ କେମିତି ବହଳିଆ ହେଇ ଆସିଲାଣି। ତ ଆମକୁ ଏମିତି ପୁରା କଡ଼େଇରୁ ଛାଡ଼ିଲା ପର୍ଯ୍ୟନ୍ତ ଭଲ ଭାବେ ଗୋଳାଇବା, ମାନେ ଯନ୍ତଣୀ ପୁରା ପ୍ରସ୍ତୁତ କରିବା। ମୁଁ ଏଠି ଚାଉଳ ବାଟିକି ନେଉଛି, ଆପଣମାନେ ଚାହିଁଲେ ଚାଉଳକୁ ଗୁଣ୍ଡ କରିକି ମାନେ ଚୁନା କରିକି ବି ନେଇପାରିବେ। ତ ଦେଖନ୍ତୁ, ଧୀରେ ଧୀରେ ଯନ୍ତଣୀ ରେଡ଼ି ହେଇ ଆସିଲାଣି ଆଉ କଡ଼େଇରୁ ବି ଛାଡ଼ି ଆସିଲାଣି। ଏବେ ଆମର ଯନ୍ତଣୀ ପୁରା ପ୍ରସ୍ତୁତ ହେଇଗଲା। ତ ପିଠାଟିକୁ ଆମେ ପୋଡ଼ିବା ପାଇଁ ମୁଁ ଏମିତି ଗୋଟେ ବଡ଼ କଡ଼େଇ ବସେଇ ଦେଇଛି, ଆଉ ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିଦେଉଛି। ଯଦି ସେମିତି ଷ୍ଟାଣ୍ଡ ନାହିଁ, ତାହେଲେ ଗୋଟେ ଗିନାକୁ ବି ଆମେ ଓଲଟେଇକି ରଖିପାରିବା। ଏମିତି କଭର ଦେଇକି ତାକୁ ଟିକେ ଗରମ କରିବାକୁ ଛାଡ଼ିଦେବା। ତ ଏବେ ଆମେ ସେ ଯନ୍ତଣୀକୁ କେକ୍ ଟିନ୍ରେ ଦେଇଦେବା ଭଲ ଭାବେ। ଏବେ ପାଣି ହାତ ହେଇକି ଉପରେ ଆମେ ଏମିତି ପ୍ରେସ୍ କରିଦେବା, ମାନେ ଟିକେ ଦାବି ଦାବି ଦେବା ଆଉ ଭଲରେ ସାଇଜ୍ କରିନେବା, ପିଠାଟି ଯେମିତି ସୁନ୍ଦର ଦେଖାଯିବ। ଏବେ ତାପରେ ଆଉ ଟିକେ ଘିଅ ଦେଇଦେବା। ଆମେ ଯେଉଁ ଖଣ୍ଡ ନଡ଼ିଆ ରଖିଥିଲେ ତା ଉପରେ ଟିକେ ସଜେଇଦେବା। ନଡ଼ିଆ ତ ଆମେ ଦେଇଛେ, କଟା ନଡ଼ିଆ ଆଉ କୋରା ନଡ଼ିଆ। ଏଇଟା ଉପରେ ଟିକେ ସଜେଇଲେ ପିଠାଟି ବହୁତ ସୁନ୍ଦର ଦେଖାଯାଇଥାଏ। ଆପଣ ଚାହିଁଲେ କାଜୁ ବି ଦେଇପାରିବେ। ଏବେ ଆମର ରେଡ଼ି ହେଇଗଲା। ଏବେ ତାକୁ ଆମେ ପୋଡ଼ିବାକୁ କଡ଼େଇରେ ନେଇକି ବସେଇ, ଗ୍ୟାସ୍ର ଯେଉଁପଟେ ବଡ଼ ବର୍ଣ୍ଣର ଥାଏ ମୁଁ ସେଇପଟେ ବସେଇଛି। କଭର୍ ଦେଇକି ଆମେ ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବସେଇଦେବା, ଆଉ ଗ୍ୟାସ୍ର ଆଞ୍ଚକୁ ଆମେ ସିମ୍ କରିଦେବା। ଗୋଟେ ଘଣ୍ଟା ହେଇଯାଇଛି। ମୁଁ ଏମିତି ଗୋଟେ ଟୁଥପିକ୍ ସାହାଯ୍ୟରେ ଦେଖୁଛି ପିଠାଟି ହେଇଛି କି ନାହିଁ। ତ ଦେଖନ୍ତୁ, ଟୁଥପିକ୍ରେ କିଛି ବି ଲାଗୁନି, କାରଣ ପିଠା ଆମର ଏଠି ପରଫେକ୍ଟ କୁକ୍ ହେଇଛି। ତ ଏବେ ଆମେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ମୋର ତ ଏଠି 1 ଘଣ୍ଟା ପୁରା ହେଇଗଲା, କିନ୍ତୁ ଆପଣମାନଙ୍କର ଯଦି 1 ଘଣ୍ଟା ପରେ ଚେକ୍ କରିବେ ପିଠାଟି ନ ହେଇଛି, ତାହେଲେ ଆଉ 10-15 ମିନିଟ୍ ବସାଇଦେବେ। ପିଠାଟି ଭଲ ଭାବେ ଥଣ୍ଡା ହେଇଯାଇଛି। ଆଉ ମୁଁ ଏବେ ଦେଖୁଛି ଛୁରୀ ସାହାଯ୍ୟରେ ସାଇଡ଼ରୁ ଟିକେ ବାହାର କରି ନେଉଛି। ଏବେ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ଓଲଟେଇକି ବାହାର କରିନେବା। ତ ଆଗକୁ ରଜ ଆସୁଛି, ରଜରେ ଏମିତି ପୋଡ଼ପିଠା ବନାନ୍ତୁ। ଆଉ କେମିତି ଲାଗିଲା ମୋତେ ସିଓର କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ବନେଇଲା ବେଳେ ଯଦି କିଛି ତ୍ରୁଟି ରହିଯାଇଥାଏ ତାହେଲେ କ୍ଷମା କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।